ସାଇରାମ। ଆଜି କୁନ୍ଦୁରିରେ ମୁଁ ଆପଣଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି। ଯଦି ଭଲ ଲାଗିବ, ନିଶ୍ଚୟ ମୋ ରେସିପିଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ କିଛି କୁନ୍ଦୁରିକୁ ନେଇ ତାକୁ ଭଲସେ ଧୋଇ ଧାଇ ଦେଇ, ତାପରେ ତାକୁ ଚାରିଫାଳ ଦେଖନ୍ତୁ ଯେମିତି କାଟୁଛି, ସେମିତି ନେଇ କାଟିଦେବେ। ତାପରେ ତାକୁ ଭାଜିଦେବେ। ଏଠି ମୁଁ ଟିକେ ଲୁଣ ପକାଇଛି, ଯେହେତୁ କୁନ୍ଦୁରି ଶୀଘ୍ର ଟିକେ ଭାଜିଯିବ। ଏଠି ଭାଜିଦେଲି। ଏଠି ମସଲା ପାଇଁ ମୁଁ କିଛି ବାଦାମ ନେଇଛି, ତାକୁ ଟିକେ ହାଲକା ଲୋ ଫ୍ଲେମ୍ରେ ତାକୁ ଭାଜିଦେବି। ଏଠି ଭାଜିକି ତାକୁ ବାଟିବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବି। ତା ପାଇଁ ଟିକେ ଜିରା, ଲଙ୍କା, ରସୁଣ ନେଇଛି। ଏଠି ଦେଖନ୍ତୁ, ମୋ କୁନ୍ଦୁରିଟା ଅଲମୋଷ୍ଟ ଭାଜି ହେଇଗଲାଣି। ଗୋଟେ ପ୍ୟାନ୍ରେ ଟିକେ ତେଲ, ତାପରେ ଜିରା, ପିଆଜ ଟିକେ ପକାଇକି ତାକୁ ଟିକେ ଭଲସେ ଭାଜି ନେଇଛି। ପିଆଜଟି ଟିକେ ଭଲସେ ଭାଜି ହେଇଗଲେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଆଉ ଟିକେ ମସଲା କୋଟ୍ ହେଲା ଯାଏଁ ଟିକେ ତାକୁ ମସଲାଠୁ ଟିକେ ଭଲସେ ଟିକେ ଭାଜି ନେବା ଆଉ ଟିକେ। ଏଠି ମୁଁ ମସଲା ଅଲରେଡ଼ି ପେଷ୍ଟ କରି ରଖିଥିଲି, ମାନେ ଖାଲି ଟମାଟୋ ବାଟିକି ଟମାଟୋ ପେଷ୍ଟଟା ଦେଇଦେଲି। ଟମାଟୋଟା ଟିକେ ଜରିଲା ଯାଏଁ ତାକୁ ଟିକେ ଭଲସେ ଛାଡ଼ିଦେବା। ଦେନ୍ ଏଠି ଟିକେ ପାଣି ମୁଁ ଦେଇଛି। ତାପରେ ଏଠି ଯେଉଁ ମସଲା ଗୁଣ୍ଡ କରି ରଖିଥିଲି, ଆମର ବାଦାମ ଗୁଡ଼ିକୁ, ତାକୁ ମୁଁ ଏଠି ଦେଇଦେଲିଣି। ତାକୁ ଟିକେ କଷିଦେବା ଭଲସେ। ତେଲଟା ଦେଖନ୍ତୁ ଉଠିଗଲା ପରେ ଟିକେ ବାହାରକୁ ମସଲା, ଆମେ ଏଠି ପାଣି ଏବେ ଅଳ୍ପ ଅଳ୍ପ କରି ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ ଟିକେ ଭଲସେ ଛାଡ଼ିଦେବା ଲୋ ଫ୍ଲେମ୍ରେ କଷି ହେବା ପାଇଁ। ତାପରେ ଦେଖି ଏଠି ଦେଖନ୍ତୁ, ପାଣିଟା ଅଲରେଡ଼ି ଫୁଟି ଆସିଲାଣି। ଏବେ ଆମ ଟାଇମ୍ ହେଇଗଲାଣି କୁନ୍ଦୁରି ଗୁଡ଼ିକୁ ତା ଦେହରେ ପକାଇବାକୁ। ଏଠି ମୁଁ କୁନ୍ଦୁରି ଗୁଡ଼ିକୁ ପକାଇଦେଲି ତା ଦେହରେ। ତାକୁ ଟିକେ ଗୋଳେଇ ନେବା ଭଲସେ। ପୁଣି ଏଗେନ୍ ଲୋ ଫ୍ଲେମ୍ ତାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ତେଲ ଅଲରେଡ଼ି ଉପରକୁ ଉଠି ଆସିଲାଣି। ଏବେ ଦେଖନ୍ତୁ, ଟିକେ ଗୋଳେଇ ଦେଲି ମୁଁ ଭଲସେ। ଦେଖନ୍ତୁ, କେତେ କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଏବେ କିଛି ମୁଁ ତେନ୍ତୁଳି ନେଇଛି, ତାକୁ ଅଲରେଡ଼ି ପାଣିରେ ବତୁରେଇ ରଖିଥିଲି। ତେନ୍ତୁଳି ପାଣିଟା ଦେଇଦେବା। ତେନ୍ତୁଳି ପାଣି ଦେବା ଦ୍ୱାରା ତା ଟେଷ୍ଟଟା ଆହୁରି ଚେଞ୍ଜ ହେଇଯିବ। ଯେହେତୁ ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍, ତେନ୍ତୁଳି ନ ମିଶାଇଲେ ହେବନି। ତ ଏଠି ତେନ୍ତୁଳିଟା ଆପଣ ନିଶ୍ଚୟ ମିଶାଇବେ। ତ ମିଶାଇଲେ ବହୁତ ଟେଷ୍ଟ ହେଇଛି। ତରକାରୀ ହେଇଗଲା, ମୁଁ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଲି। ଥରେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ମୋ ରେସିପିଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।